ସମସ୍ତଙ୍କୁ ଓଡ଼ିଆ ହିନ୍ସ ତରଫରୁ ସ୍ୱାଗତ। ଆଜି ଆମେ ଜାଣିବା ଯେ OTR କେମିତି ବାହାର କରାଯାଏ। ନିଜ ମୋବାଇଲରେ ଆପଣମାନେ OTR କେମିତି ବାହାର କରିବେ ତାରି ବିଷୟରେ କହିବି। ତ OTR ହେଉଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଯାହା ଛାତ୍ରଛାତ୍ରୀଙ୍କର ସ୍କଲାରସିପ୍ ପାଇବାରେ ସହାୟକ ହୁଏ ବା ସ୍କଲାରସିପ୍ ଆବେଦନ ପୂର୍ବରୁ ଯାହା ଯେଉଁ ନମ୍ବର ବ୍ୟବହୃତ ହୁଏ ସେଇଟା ହେଉଛି OTR ନମ୍ବର। ଆଉ OTR ନମ୍ବରଟା କେମିତି ବାହାର କରିବେ NSP ସାଇଟ୍ରୁ ଆସନ୍ତୁ ଜାଣିବା। ପ୍ରଥମେ କ'ଣ କରିବେ, ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ତଳେ ଯେଉଁ ରହିଛି ସାର୍ଚ୍ଚ ଅପସନରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ ସାର୍ଚ୍ଚ ଆପ୍ସ ଆଣ୍ଡ ଗେମ୍ସ ଆସିଗଲା। ତ ସାର୍ଚ୍ଚ ବକ୍ସରେ ଲେଖିବେ NSP ଲେଖିଲା ପରେ ଏଇ ଆପ୍ସଟି ଶୋ କରୁଛି। ମୋର ସାଇଟ୍ରେ ଲେଖା ହେଇଛି ଓପନ୍, ଯେହେତୁ ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି। ଯେଉଁମାନେ କରିନାହାନ୍ତି ତାଙ୍କର ରାଇଟ୍ ସାଇଡ଼୍ରେ ଲେଖିବ ଇନଷ୍ଟଲ୍। ତ ଇନଷ୍ଟଲ୍ରେ କ୍ଲିକ୍ କରିବେ, NSP OTRଟି ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇସାରିଲା ପରେ ଆଉ ଗୋଟେ ଆପ୍ସ ସାର୍ଚ୍ଚ କରିବେ, ସେଇଟା ହେଉଛି ଆଧାର ଫେସ୍ ଆର୍ ଡି। ଆଧାର ଫେସ୍ ଆର୍ ଡିଟା କ'ଣ ହୁଏ ନା, ଆଧାର ଅଥେଣ୍ଟିକେସନ୍ ପାଇଁ ଯେଉଁ ଫେସ୍ ଅଥେଣ୍ଟିକେସନ୍ ପାଇଁ ବ୍ୟବହାର କରାଯାଏ। ତ ଏଇଠି ଦେଖନ୍ତୁ ଅଲରେଡ଼ି ଇନଷ୍ଟଲ୍ ମୋର ହେଇସାରିଛି ଆଧାର ଫେସ୍ ଆର୍ ଡି। ତ ଯେଉଁମାନଙ୍କର ଇନଷ୍ଟଲ୍ ହେଇନାହିଁ ଇନଷ୍ଟଲ୍ କରିନେବେ। ଏଇ ଦୁଇଟା ଆପ୍ସ ଇନଷ୍ଟଲ୍ କରିବେ ନିଶ୍ଚୟ। ତାପରେ କ'ଣ କରିବେ, ତାପରେ ଯେଉଁ NSPଟି ଆପଣ ଇନଷ୍ଟଲ୍ କଲେ ସେ NSP OTRରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ এইটা ଦେଖେଇବ। ଦେଖନ୍ତୁ ପ୍ରଥମେ ରହିଛି ଲଗ୍ଇନ୍, ତାପରେ ରହିଛି ରେଜିଷ୍ଟର, ତାପରେ ରହିଛି EKYC ବାଇ ଫେସ୍ ଅଥେଣ୍ଟିକେସନ୍, ତାପରେ ରହିଛି ଚେଞ୍ଜ ମୋବାଇଲ୍ ନମ୍ବର। ଲଗ୍ଇନ୍ କେଉଁମାନେ କରିପାରିବେ, ଯେଉଁମାନେ ଆଗରୁ OTR ନମ୍ବର ବାହାର କରିଥିବେ, ଯେଉଁମାନଙ୍କର ID ପାସୱାର୍ଡ଼ OTR ନମ୍ବର ଏବଂ ପାସୱାର୍ଡ଼ କ୍ରିଏଟ୍ ହେଇଥିବ ସେଇମାନେ ଲଗ୍ଇନ୍ କରିପାରିବେ। ରେଜିଷ୍ଟର କେଉଁମାନେ କରିବେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ OTR କରୁଥିବେ ସେମାନେ ପ୍ରଥମେ ରେଜିଷ୍ଟର କରିବେ, ତାପରେ ହେବ। ରେଜିଷ୍ଟର କରିସାରିଲା ପରେ କ'ଣ ହୁଏ, ତାପରେ EKYC ବା ଫେସ୍ ଅଥେଣ୍ଟିକେସନ୍, ମାନେ ଫେସ୍ ସାହାଯ୍ୟରେ EKYC ହେବ। ଆସନ୍ତୁ ନୂଆ OTR କେମିତି ବାହାର କରିବେ ନିଜ ମୋବାଇଲରେ ସେ ବିଷୟରେ ଜାଣିବା। ଭଲ ଭାବରେ ଦେଖନ୍ତୁ, ଶିଖନ୍ତୁ ଏବଂ ଜାଣନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲଟିକୁ ନୂଆ ହେଇ ଆସିଛନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ ପ୍ରଥମେ ରେଜିଷ୍ଟର ଯେଉଁ ଲେଖା ହେଇଛି ସେଇଠି କ୍ଲିକ୍ କଲା ପରେ এই ଅପସନ୍ ଆସିବ। ତାପରେ ତଳେ ଯେଉଁ ଆଇ ଏଗ୍ରି ଟୁ ଦି ଫଲୋଇଂ ଲେଖା ହେଇଛି ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ମାଗିବ। ପ୍ରଥମେ କ'ଣ କରିବେ, ଯେଉଁ ନମ୍ବରକୁ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି ସେଇ ନମ୍ବରକୁ ଏଠି ଦେଇଦେବେ। ମାନେ ଯେଉଁ ନମ୍ବର ସବୁବେଳେ ବ୍ୟବହାର ହେଉଛି, ଯଦି ଭୁଲ ନମ୍ବର ଦେଇଦେବେ ତାହେଲେ ନିଜେ ହଇରାଣରେ ପଡ଼ିବେ। ତ ନମ୍ବର ଦେଇକି ଆପଣଙ୍କର OTP ସେଣ୍ଡ କଲା ପରେ ମୋବାଇଲକୁ ଗୋଟେ OTP ଆସିବ। OTP ଆସିଲା ପରେ ଏଣ୍ଟର OTP ଯେଉଁଠି ଲେଖା ହେଇଛି ସେଇଠି OTP ଦେଇଦେବେ। ଦେଖନ୍ତୁ OTP ଦେଇ ସାରିଲା ପରେ ତଳେ ଯେଉଁ ରହିଛି କ୍ୟାପଚା ଯେଉଁ ଦେଇଛି ସେଇ କ୍ୟାପଚାକୁ ପୁଣି ଥରେ ଏଠି ରିଏଣ୍ଟର କରିବେ। କ୍ୟାପଚା ଦେଇ ସାରିଲା ପରେ ତାପରେ କ'ଣ କରିବେ, ତଳେ ଯେଉଁ ଭେରିଫାଏ ଅପସନ୍ ରହିଛି ଭେରିଫାଏ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଗଲା ଆପଣଙ୍କର EKYC। EKYCରେ କ'ଣ ଅଛି, ପ୍ରଥମଟା ରହିଛି ଆଇ ହ୍ୟାଭ୍ ଆଧାର, ମାନେ ଷ୍ଟୁଡେଣ୍ଟର ଆଧାରଟା ଅଛି। ଆଧାର ନମ୍ବରଟା ତଳେ ଦେଇଦେବେ। ଆଧାର ନମ୍ବର ତଳେ ଦେଇ ସାରିଲା ପରେ ପୁଣି ନେକ୍ସଟ ବଟନରେ କ୍ଲିକ୍ କରିବେ। ତଳେ ଯେଉଁ ନେକ୍ସଟ ବଟନ୍ ଅଛି ନେକ୍ସଟ ବଟନରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା ଆସିଲା। ତାପରେ ଆଇ ଏଗ୍ରିରେ କ୍ଲିକ୍ କଲା ପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ଟି ମାଗିବ। ମାନେ ଫୋନରେ ଆମେ ଯେହେତୁ ଆଧାର ଫେସ୍ ଆର୍ ଡି ଯେଉଁଟା ଲୋଡ଼୍ କରିଛି ସେଥିପାଇଁ ଅଟୋମେଟିକ୍ ନେବ। ଯେତେବେଳେ ଫେସ୍ ଅଥେଣ୍ଟିକେଟ୍ ପାଇଁ କ୍ୟାମେରାଟି ଓପନ୍ ହେବ, ଛାତ୍ର କିମ୍ବା ଛାତ୍ରୀ କ'ଣ କରିବେ, ସେଇଠି ନିଜର ସେଲ୍ଫି ଭଳିଆ ଫଟୋ ନେବେ। ଦେଖନ୍ତୁ ଏଇଟା ଫଟୋ ଆସିଲା ପରେ ଯେଉଁଟା ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ କଲାବେଳେ ଆଖିଟା ମିଟିମିଟି କରିକି 3-4 ଥର କରିଦେଲେ ସେଇଟା ଅଟୋମେଟିକ୍ କ'ଣ ହୁଏ, ଅଥେଣ୍ଟିକେଟ୍ ହେଇଯାଏ। ଅଥେଣ୍ଟିକେଟ୍ ହେଲା ପରେ କ'ଣ କରିବେ, ଛାତ୍ର କିମ୍ବା ଛାତ୍ରୀଙ୍କର ପୁରା ଡିଟେଲ୍ସ ଏଠି
शो करिवो देखंतु आधार रे जहाँ सब अछि एठी शो कला परे कोन करिवे तलकु जेकी देखंतु एंटर डिटेल्स मां को ना फिलअप करिवे तापर बापा को ना फिलअप करिवे तापर ईमेल आईडी देबे ईमेल आईडी न देले मध्ये चलिबो किंतु मां को ना एवं बापा को ना केमिति फिलअप करिवे जे स्कूल रे जेमिति स्पेलिंग अछि सेमिति फिलअप करिवे जदि गोटे भी स्पेलिंग मिस्टेक हे गला ताहेले स्कॉलरशिप अप्लाई करिवारे बाधा सृष्टि हेबो तेणु करी मां को ना एवं बापा को ना फिलअप कला बेले ध्यान देवे जे कौन सी स्पेलिंग मिस्टेक हम नहीं स्कूल सर्टिफिकेट जमीती रही बापा ना एवं माँ ना सेमिति भाव फिलअप करेंगे तापर कौन करेंगे नेक्स्ट बटन रे आपण क्लिक करेंगे तो नेक्स्ट बटन रे क्लिक करेंगे तापर एग्री रे क्लिक कलापर आपणकर ओटीआर टी जेनेरेट हो देखो ओटीआर जेनेरेट होगला ओटीआर यही ओटीआर नंबर जेनेरेट है आपण को मोबाइल को मध्य गोटे मेसेज आसीबो जो मेसेज रे लेखा हेतिबो जे आपणकर ओटीआर नंबर एटा एवं पासवर्ड एटा जेते बेले एनएसपी स्कॉलरशिप करा जाए सही ओटीआर नंबर एवं पासवर्ड सबमिट करने को पड़े किंतु यही ओटीआर नंबर देले नवम श्रेणीर स्कॉलरशिप करें आशा करुँच भिडियोटी निश्चय भल लगी चैनल टी को लाइक करंतु सब्सक्राइब करंतु एवं कमेंट करंतु।